ମାରିବି ପୁଣି ଦିଅ ତମ ବେବି ଦିଅ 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 ତମ ବେବିକୁ ଦିଅ ଦଉନ তুমি ଦବନି ଦବନି ନେବି ନେବି ନେବିନି ଓ ବାବା ଦିଅ ଦିଅ ଟିକେ ଦିଅ ତମ ବେବି ଦିଅ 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 ନେବି ନେବି ମୁଁ ନେବିନି ବାବା ଦିଅ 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 ଟିକେ ଦିଅ ଟିକେ ନେବିନି ଜମା ନେବିନି ବାବା କୁଆଡ଼େ ଯାଇ ବୁଲୁଛୁ ବେବିର ପତା ନାହିଁ ସେ କାମୁଡ଼ିବାନି ସେମିତି କାମୁଡ଼ୁନା ମୁଁ ନେବିନି ବେବିକୁ କାଟିବ ଆକୁ ନେଇଯିବି ଟୁମୁ ଦେ ମୋତେ ଦେ ଦିଅ ବେବି ଦେଇଦିଅ ବେବି ନେଇଯାଉଛି ମୁଁ ଦେଇଦିଅ ନେଇଯିବି ନିଅ ତମ ବେବି ନିଅ ଆକୁ ନେଇଯିବି ଦିଅ ସେ କ'ଣ କାମୁଡ଼ିକି କ'ଣ ଏମିତି ଗେହ୍ଲା କରନ୍ତି ଖଣ୍ଡେ ହେଇଯିବ ତୋର ଛାଡ଼ ମୁଁ ନେବିନି ସେଇଠି ଖାଆନ୍ତୁ ନେବିନି ଥାଉ ନେବିନି ଏଇଠି ନେଇଯିବି ଆକୁ ନେଇଯିବି କିଛି ନେବିନି ତ ବେବିକି ଜମା ନେବିନି ଆକୁ ନେବି ଖାଲି ମାଡ଼ ମରା ହେବ ବେବିକୁ ନଟି ହେଉଛନ୍ତି ଖାଲି ଏଠି ତମ ନଟି ବେବି ନଟି ବେବି ତାକୁ ବି ଟିକେ ନଟିକୁ ମାଡ଼ ଦିଅ ଏଇଟା ଦିଅ ଦେବନି ଆକୁ ବି ଦେବନି ଏଇଟା କାଳୁଟା ବା ତାକୁ ଦେଉନ ତାକୁ ତଣ୍ଟି କାଟିବ ଟୁମ ଦିଅ ନେଇ ଆସିଲି କୁନୁ